ଆପଣ ଏଠି? ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି। କୁହ, କିପରି ଭାବରେ ତମକୁ ସାହାଯ୍ୟ କରିପାରିବି? କିନ୍ତୁ ତମେ କେମିତି ଜାଣିଲ ଯେ ଆମେ ଏଠିକି ଆସିଛୁ? ତମେ ଯେତେବେଳେ ଖୁବ୍ ଖୁସି ରାଜାଙ୍କୁ ଏ ରାଜ୍ୟକୁ ଆସିବା କଥା ଜଣାଉଥିଲ, ମୁଁ ସେତେବେଳେ ଶୁଣିଥିଲି। ତାପରେ କାଲି ସକାଳେ ତମେମାନେ ଯେତେବେଳେ ବାହାରିଲ, ତାହା ବି ମୁଁ ଦେଖିଛି। କିନ୍ତୁ ଜାଣିଛି ଏ କାମ କୌଣସି ମଣିଷ ପକ୍ଷରେ ସମ୍ଭବ ନୁହେଁ। ରାକ୍ଷସ ରାଜ୍ୟର ସୀମା ଏମିତି ଭାବରେ ପ୍ରସ୍ତୁତ ଯାହାଦ୍ୱାରା ରାକ୍ଷସ ଛଡ଼ା ଅନ୍ୟ କେହି ଏହି ରାଜ୍ୟ ଭିତରକୁ ପଶିପାରିବେନି। ପର୍ବତ ରକ୍ଷକର କଥା ଭାବି ତମମାନଙ୍କ ପାଇଁ ମୋର ବହୁତ ଚିନ୍ତା ହେଉଥିଲା। ଖୁବ୍ ଖୁସ୍ ପୁରୀର କାମ ଯେତେ ଶୀଘ୍ର ଶେଷ କରି ମୁଁ ଏଠାକୁ ଚାଲି ଆସିଛି ତମ ପାଖକୁ। କିନ୍ତୁ ଆସି ଦେଖିଲି ପର୍ବତ ରକ୍ଷକ ଘୋର ନିଦ୍ରାରେ ଶୋଇଛି। ସେତେବେଳେ ଜାଣିଲି ଏଥରକ ବି ତମ ବୁଦ୍ଧିର ଜୟ ହେଇଛି। ମୁଁ ବହୁତ ଖୁସି ହେଇଛି। କିନ୍ତୁ ତମେ ତ ରାକ୍ଷସ, ଆମେମାନେ ବଞ୍ଚିଲୁ କି ମରିଲୁ, ରାକ୍ଷସ ପୁରୀରେ ପ୍ରବେଶ କଲୁ କି ନ କଲୁ, ତା ପାଇଁ ତମର ଏତେ ଦୁଶ୍ଚିନ୍ତା କାହିଁକି? ତମେମାନେ ମୋ ପ୍ରାଣ ରକ୍ଷା କରିଛ। ରାକ୍ଷସ ହେଲେ ମଧ୍ୟ ମୁଁ ଅକୃତଜ୍ଞ ନୁହଁ। ତମମାନଙ୍କୁ ସାହାଯ୍ୟ କରିପାରିଲେ ମୋତେ ବହୁତ ଭଲ ଲାଗିବ। ତାହେଲେ ଏବେଠାରୁ ତମେ ଆମର ବନ୍ଧୁ ହେଲ। ଏଥର କୁହ ଜଟାଭୀଷଣ, ଏଇ ଜଳୁଥିବା ନିଆଁକୁ ଭେଦ କରି ଆମେ କେମିତି ଭିତରକୁ ପ୍ରବେଶ କରିବୁ? ଏଇ କାମ ବୁଦ୍ଧି ଦ୍ୱାରା ହେବନି। ରାକ୍ଷସ ଛଡ଼ା ଏଇ ପଥ ଦେଇ ଆଉ କେହି ପ୍ରବେଶ କରିବାକୁ ଚାହିଁଲେ ତାକୁ ରାକ୍ଷସର ସାହାଯ୍ୟ ନେବାକୁ ପଡ଼ିବ। ରାକ୍ଷସ ପୁଣି କିଏ ଆମକୁ ସାହାଯ୍ୟ କରିବ? ସେମାନେ ଯଦି ଜାଣିପାରିବେ ଆମେ ରାକ୍ଷସ ପୁରୀରେ ପ୍ରବେଶ କରିବାକୁ ଚାହୁଁଛୁ, ସେମାନେ ତ ଗିଳି ପକେଇବେ ଆମକୁ। ଏଠି ପହଞ୍ଚି ଆମେ ଯଦି ରାକ୍ଷସ ରାଜ୍ୟକୁ ପ୍ରବେଶ କରିନପାରିବା, ତାହେଲେ ତ ନିଜକୁ କେବେ ବି କ୍ଷମା କରିପାରିବାନି। କିଛି ନା କିଛି ଉପାୟ ବାହାର କରିବାକୁ ହବ, କରିବାକୁ ହିଁ ହବ। କିନ୍ତୁ ଏହା ତ ଜମା ବି ସମ୍ଭବ ନୁହଁ ସେନାପତି ମହାଶୟ। ରାକ୍ଷସମାନଙ୍କ ସାହାଯ୍ୟ ଆମେ କେବେ ବି ପାଇବାନି, କେହି ସାହାଯ୍ୟ କରିବେନି ଆମକୁ। କାହିଁକି ଏତେ ଚିନ୍ତା କରୁଛ ବନ୍ଧୁଗଣ? ମୁଁ ତ ଅଛି, ମୋର ତ ଜନ୍ମ ଏଇ ରାକ୍ଷସ କୂଳରେ। ମୋ ରକ୍ତ ନେଇ ତମ କପାଳରେ ତିଳକ କାଟିଦେଲେ ଏଇ ଲାଭା ଝରଣା ପାର ହେଇ ତମେମାନେ ଅନାୟାସରେ ଯାଇ ସେଇ ପାହାଡ଼ ଉପରେ ପହଞ୍ଚି ପାରିବ। ଫୁଟନ୍ତା ଲାଭା ତମକୁ ସ୍ପର୍ଶ କରିଲେ ବି କିଛି କ୍ଷତି କରିପାରିବନି। ରକ୍ତରେ ତିଳକ କାଟିବାକୁ ହବ? ହଁ ରେ ମା, ରାକ୍ଷସ ବ୍ୟତୀତ ଅନ୍ୟ କେହି ଏହି ପଥ ପାର ହବାଟା ଏଇ ଏକମାତ୍ର ଉପାୟ। ନା ନା ଜଟାଭୀଷଣ, ତାହା କେମିତି ହବ? ଆମ ଯୋଗୁଁ ତମର ରକ୍ତପାତ ହଉ ଆମେ କେବେ ବି ଚାହିଁବୁନି। କାହାକୁ କଷ୍ଟ ଦେଇ ଆମେ ଆମ ଇଚ୍ଛା ପୂରଣ କରିପାରିବୁନି। ଏଇ ସାମାନ୍ୟ ରକ୍ତପାତରେ ମୋତେ କୌଣସି ବି କଷ୍ଟ ହବନି ବନ୍ଧୁ, ବରଂ ତମମାନଙ୍କ କାମରେ ଲାଗିପାରିଲେ ମୁଁ ବହୁତ ଆନନ୍ଦିତ ହେବି। ବନ୍ଧୁ ବୋଲି ଯେତେବେଳେ ମୋତେ ମାନି ନେଇଛ, ମୋତେ ଟିକେ ସାହାଯ୍ୟ କରିବାର ସୁଯୋଗ ଦିଅ। ନା ନା, ପାୟଲ ଠିକ୍ ହିଁ କହିଛନ୍ତି, ଏତେଟା ସ୍ୱାର୍ଥପର ଆମେ କେବେ ହେଇପାରିବୁନି। ରକ୍ତପାତର କୌଣସି ପ୍ରୟୋଜନ ହିଁ ନାହିଁ ବନ୍ଧୁ। ସାରା ଜୀବନ ମୁଁ ଅନେକଙ୍କର ଅନେକ ରକ୍ତପାତ ଘଟେଇଛି, ଧରିନିଅ ସେଇ ପାପର ପ୍ରାୟଶ୍ଚିତ ଆରମ୍ଭ ହେଇଗଲା ଆଜିଠାରୁ। ବେଶ, ତେବେ ବେଶୀ କାଟିବାର ତ ପ୍ରୟୋଜନ ନାହିଁ, ଅଳ୍ପ ଟିକେ ରକ୍ତ ହେଲେ ତିଳକ କଟାଯାଇପାରିବ। ମୋର ଟିକେ ଅସ୍ତ୍ର ଦରକାର, ଯାହା ବି କିଛି ଅଛି ଦିଅ ନା। ଛୁରୀ ଅଛି ଗୋଟେ, ରୁହ ପାଇଲ।
पारिबनी ना सारा सारा त्रिभुवन रे मु अमर रही रहिबि समस्त मते माने कि चलिबे हे राक्षस कुलमणि गण कोठी अछन्ति आपण माने शीघ्र आसन्तु बचन्तु मते शीघ्र आसन्तु मरुभूमि रे चोरा बाली रे मोर प्राण चली जाउछि एथर तमे माने निर्भयरे चली जाओ से लाभा झरणा भितर दे फोटंता लाभा देहरे लागिले मध्यो देखिबो मन हेबो जमिति शीतल जलर स्पर्श किछि क्षति हबनि कहारो किंतु बंधु आमो सहित भी आउ जने प्राणी अछि तारो भी तमरो सहायर प्रयोजन एथर तमे माने जाओ मते एबे फेरिबा को पड़िबो खूब खुशपुरी को सेठारे निश्चय एबे समस्त निदर उठी सारिबेनी तम मन को सहित राक्षसपुरी को जाईथिले बहुत भलो हितांता किंतु से उपाय तो नाही मोरो विदाय बंधु पूणी देखा हबो एबे कोन प्रश्न करिवार समय देखि पारु नहंती मु पोती हि जाउछि देरी करंतुनी बचंतु मते अपेक्षा कर एबे से तु तने काढी आनु समाने ए पानीटा पी दे मणिमल्लिका आराम लागिबो आउ थरे देखा हबो निश्चय जदि पुणी केबे तम मन को उपकार रे लागि परिबि तेबे खबर दबो निश्चय दरकार हेले प्राण दे मो तम मन को सहाय्य करिबि विदाय मु जहां आशंका करथिली ताहा हेछि पंचराक्षस कुलमणि कोन हेछि जो दीटा मणिस जटा भीषणर जटा काटी ताकु पूरा पूरी शक्तिहीन करि दैछन्ति से माने ओ केहि नहंती मो बळी पाएलौ
ଆଉ ସୂର୍ଯ୍ୟ ନଗରୀର ସେନାପତି ରାଘବେନ୍ଦ୍ର। କିନ୍ତୁ ତୁ ଏତେ ନିଶ୍ଚିନ୍ତ କେମିତି ହଉଛୁ ମଣିମଲ୍ଲିକା? ଏସବୁ ମୁଁ ଜାଣିଛି ଖୁବ୍ ଖୁସ୍ ରାଜକନ୍ୟା ନାସାବତୀ ଠାରୁ। ପାଏଲ ଆଉ ସେନାପତି ରାଘବେନ୍ଦ୍ର ଏଇ ପଥ ଦେଇ ଆସିଛନ୍ତି, ତାଙ୍କୁ ହିତ ଖୋଜିବାକୁ ମୁଁ ଏଠାକୁ ଆସିଥିଲି, ତାପରେ ମୋର ବିପତ୍ତି ହେଲା। ତାହେଲେ ଚିନ୍ତା କୋଉଠି ପାଇଁ? ମଣିଷ ଦୁଇ ଜଣ ଏଇ ପଥ ଦେଇ ଯାଇଥିଲେ, ସେମାନେ କେତେବେଳୁ ମରିସାରିବେଣି। ଏଠି ପାଦ ପାଦରେ ଚୋରାବାଲି, ଆଉ ଏଇ ଚୋରାବାଲିର ମରଣ ପଥରେ ପାଦ ଦେଲେ ଏଇ ମରୁଭୂମିରୁ ବାହାରିବା କୌଣସି ପ୍ରକାର ସମ୍ଭବ ନୁହେଁ। ଆଉ ଏ ଚୋରାବାଲିରେ ଯୁଦ୍ଧ କରିପାରିବେ ରାକ୍ଷସମାନେ, ଆଉ କେହି ନୁହେଁ। କି ଆଶ୍ଚର୍ଯ୍ୟ, ତାହେଲେ ମୁଁ ଏ ଚୋରାବାଲିରେ ପୋତି ହେଇଯାଉଥିଲି କାହିଁକି? କାରଣ ତୁ ଏବେ ଯାଏ ପୁରାପୁରି ରାକ୍ଷସୀ ହେଇପାରିନୁ, ତେଣୁ ତା ନ ହେଇଥିଲେ ତୁ କେବେ ବି ଏଇ ମରଣ ମୁହଁକୁ ଆସିନଥାନ୍ତୁ। ମୁଁ ପୁରାପୁରି ରାକ୍ଷସୀ ହେବି, ପାଏଲକୁ ମତେ ବଳି ଦବାକୁ ହିଁ ହବ, ଯେମିତି ବି ହଉ, ଯେଉଁଭଳି ଭାବରେ ହଉ। କିନ୍ତୁ କିନ୍ତୁ ପାଏଲ ଯଦି ଏ ଚୋରାବାଲିରେ ପୋତି ହେଇଯାଏ, ତେବେ ମୁଁ ବଳି ଦେବି କାହାକୁ? ରାକ୍ଷସୀ ହେବି କେମିତି? ସେଇ ଯୋଉ ଆଲୁଅ ଦେଖାଯାଉଛି, ମନେ ହେଉଛି ସେଇଟା ହିଁ ସୁଡ଼ଙ୍ଗର ଶେଷ, ଆମକୁ ସେଇଠି ପହଞ୍ଚିବାକୁ ହବ। ଏଥର ସୁଡ଼ଙ୍ଗର ପଥଟା ଛୋଟ, ଆମକୁ ନଈକି ଯିବାକୁ ହବ। ଚାଲ ସେନାପତି ମହାଶୟ। ସେନାପତି ମହାଶୟ, ବାହାରକୁ ବାହାରିବା ଆଗରୁ ଟିକେ ଭଲ କରି ବୁଲିକି ଦେଖିଦିଅ। ଏଇଟା ରାକ୍ଷସ ପଥର ଯଦି ମୁଖ୍ୟ ପଥ ଥିବ, ତାହେଲେ ବାହାରେ ରକ୍ଷୀମାନେ ନିଶ୍ଚୟ ଥିବେ। ସେମାନେ ଯଦି ଥରେ ଆମକୁ ଦେଖିନେବେ, ତାହେଲେ ତ ଜମାରୁ ବି ଛାଡ଼ିବେନି। ଠିକ୍ କହିଛ, ରୁହ, ମୁଁ ଥରେ ବାହାରକୁ ଯାଇ ଦେଖେ। ସେଇଟା ତ ଠିକ କଥା, ଚାଲ ଆମେ ବରଂ ଚାରିଦିଗ ଯାଇ ଭଲ ଭାବରେ ଖୋଜି ଆସିବା। ତେବେ ଚାଲ ଆମେ ପାଞ୍ଚ ଜଣ ମିଶି ଚାରିଆଡେ ଖୋଜିବା। ଯଦି ଏ ଚୋରାବାଲି ଭିତରେ ପଶିକି ଥିବେ, ତେବେ ତାଙ୍କର ଶବ ହିଁ ମିଳିବ। ଏଇ ଚାଲ ସମସ୍ତେ। ତୁ କିଛି କ୍ଷଣ ଅପେକ୍ଷା କର ମଣିମଲ୍ଲିକା, ଆମେ ଏଇ ସାଙ୍ଗେ ସାଙ୍ଗେ ଆସୁଛୁ, ଚାଲ। ବାରମ୍ବାର କହିଥିଲି, ବାରମ୍ବାର କହିଥିଲି ଯେ ପଞ୍ଚରାକ୍ଷସ କୁଳମଣିଗଣ, ଆପଣ ଆପଣ ନଜର ରଖନ୍ତୁ ସେଇ ପାଏଲ ଆଉ ରାଘବେନ୍ଦ୍ର ଉପରେ। ଜମା ବି ଶୁଣିଲେନି ମୋ କଥା। ଯଦି ନଜର ରଖିଥାନ୍ତେ, ତାହେଲେ ଖୁବ୍ ଖୁସ୍ ରାଜ୍ୟରେ ପ୍ରବେଶ କରିବା ଆଗରୁ ଧରା ପଡ଼ିଯାଇଥାନ୍ତେ। ସବୁ ଦୋଷ, ସବୁ ଦୋଷ ଏଇ ପଞ୍ଚରାକ୍ଷସ କୁଳମଣିଙ୍କର। Thank you.
सेनापति महाशय, ओ सेनापति महाशय, सुनु छ त? सेनापति महाशय, कौन देखु छ बाहरे? कौन गोटे बाजा सुना जाउची? कौन होची सठी? कौन हैला सेनापति महाशयंकर? किछि उत्तर दो नांदी काहेकि? अपेक्षा करने को कही कड़े चलीगले से फेर कौन करी मुझे बहुत खरा खा खा मरुभूमि खरारे के अपेक्षा करी मुने बर पायल को खोजी नहीं आसतु मुझे से आज पड़े आसिलु देखी बर ग छाई देबा तोर काम आसिलु देखी झुलना बर गछरे झुलना आज बोधे राक्षस मानकर किछि गोटे बड़ उत्सव अछि सेथि पई चारि पाखरे एमिति भाबे सुंदर करी सजाइछि मोर भी से मन पायल ये साच सज्जा बाजा बाण ये सब कौन उत्सव प्रस्तुति किंतु किंतु एबे त हम समस्या आहुरी पड़ी गला की समस्या ये सब राक्षस आखि आढ़ आम ये सुडंग बाहर को बाहर केमिते ताहले आमे आमे राक्षस राजा को जीवा केमिते एथर जदि मृदुमंद पवन बहिबो तेबे शरीरटा बि शीतल रहिबो शरीरटा आज बहुत परिश्रम करिछि आसनित आस मो आखिरे बस एते दूर आसी हाथ पाद बांधि बसी पारिबेनि आमे जहाँ अच्छे कपाल रे से राक्षस मानक सहित मु युद्ध करबि इमिति किछि भूलभाल करनि सेनापति महाशय आमे माने एबे जो काम पई आसीछु सेति पई आमको धैर्य धरिबाको हबो मोर विश्वास अछि एते दूर जेते बेले आमे आसी पारिछि तेनु कोनोसी ना कोनोसी सुजोग निश्चय आसीबो टिके अपेक्षा करो जाहु
ରାକ୍ଷସ ରାଜାଙ୍କ ଜନ୍ମଦିନର ଆୟୋଜନ ଏକାଥରେ ଶେଷ। ଆଉ ଏତେବେଳ ପରେ ଟିକିଏ ବିଶ୍ରାମ ନେବାକୁ ଫୁରସତ ମିଳିଲା ଆମକୁ। ଏତେବେଳକୁ ବୁଝିଲି ଯେ କ'ଣ ପାଇଁ ଏତେ ନାଚ ଗୀତ ଚାଲିଛି ଏଠି। ଆଜି ରାକ୍ଷସ ରାଜାଙ୍କ ଜନ୍ମଦିନ। ଫୁରସତ ଫୁରସତ କେତେବେଳେ ମିଳିଲା? ଟିକିଏ ପରେ ତ ପ୍ରଜାମାନେ ଆସିବେ ସବୁ ଉପହାର ନେଇ ମହାରାଜାଙ୍କୁ ଟିକିଏ ଦର୍ଶନ କରିବା ପାଇଁ, ସମସ୍ତେ ହୁଲୁସ୍ତୁଲୁ କରି ପକେଇବେ। ନାସାବତୀ ସେଇ ଯୋଉ ରାକ୍ଷସର ରାଜାଙ୍କ କଥା କହିଥିଲେ, ସେଇ ହଉଛନ୍ତି ରାକ୍ଷସ ରାଜା। ଟିକେ ପରେ ଆମେ ତାଙ୍କୁ ଦେଖିପାରିବା। ସାଧାରଣ ପ୍ରଜାମାନେ ବର୍ଷକରେ ଏଇ ଗୋଟେ ଦିନ ପାଇଁ ରାକ୍ଷସ ରାଜାଙ୍କ ସହିତ ଦେଖା କରିପାରିବେ, ଆଉ ସେମାନେ ରାକ୍ଷସ ରାଜାଙ୍କ ଭାଷଣ ଶୁଣିବା ପାଇଁ ପୁରାପୁରି ଉଦ୍ବିଗ୍ନ ହେଇ ରହିଥିବେ। ଚାଲ ସେପଟକୁ ଟିକେ ଯାଇ ବୁଲି ଆସିବା। କେହି ଯଦି ରାକ୍ଷସ ରାଜ୍ୟକୁ ପଶିବାକୁ ବା ବାହାରିବାକୁ ଚାହିଁବ, ତେବେ ଧରା ପଡ଼ିଯିବା ଆମେ। ଖୁବ୍ ଶୀଘ୍ର ଆମକୁ ଅନ୍ୟ କୋଟି ଲୁଚିବାକୁ ପଡ଼ିବ। ସାବଧାନ।